ମୋର ନାଁ ହେଉଛି ବିଶ୍ୱଜିତ ପାତ୍ର, ହାତୀସରା ସମିତି ସଭ୍ୟ, ଦେଗାଁ ବ୍ଲକ କାଲିକା। ଆମର ସମିତି ବୈଠକ ଚାଲିଥିଲା। ମୁଇଁ ବାରମ୍ବାର 2 ବର୍ଷ ହେଲା ମୁଇଁ ପାୱାରରେ ଆଇଲା ପରେ ହାରାହାରି 18 ମାସ ହେଇଗଲାନ, ଗାଈ ଗୁହାଳ ଉପରେ ମୁଇଁ ବାରବାର ଡିସ୍କସନ୍ କରୁଥିଲୁ। ସେମାନେ ଆଜି ହେବା କାଲି ହେବା ବୋଲିକିରି ଆମକୁ ଭୁଆଁ ବୁଲାଉଥିଲେ ପ୍ରଶାସନ ବାଲି। ସେଥିର୍ଲାଗି ମୁଇଁ କାଲି ଗୋଟେ ଛେଳିକି ନେଇକିରି ଯାଇଥିଲି, ଯାହାଦ୍ୱାରା କି ସେମାନେ ବୁଝିପାରିଲେ କି ଲୋକଙ୍କର ପରିସ୍ଥିତି କାଣା। ଆପଣ ଆଜି ବି ଦେଖିବେ ଡାଟା ମାଗିକିରି ମୁଇଁ ରଖିଥିଲି, 895ଟା ଗାଈ ଗୁହାଳ ଦେଗାଁ ବ୍ଲକରେ ଦିଆହେଇଛି। ସେଥିରୁ ମାତ୍ର 200ଟା ଖଣ୍ଡେ ପାଖାପାଖି ବିଲ୍ ହେଇଛି, ସେଇଟା ବି କମ୍ପ୍ଲିଟନେସ୍ ଇନକମ୍ପ୍ଲିଟ୍ ହେଇଛି। ଗରିବ ଲୋକ ଚାଷୀ ଲୋକ ଯଦି 2-2 ବର୍ଷ ବିଲ୍ ନେଇ ପାଇବେ ତାଙ୍କର ପରିସ୍ଥିତି କାଣା ହେବା। ଆପଣ ଗୋଟେ କଥା କହିଥିଲେ, ମଣିଷ ଆସି ଆସି ଥକିଗଲା, ଲାଷ୍ଟକୁ ଛେଳି ତା ହକ ମାଗିବା ପାଇଁ ଆସିଥିଲେ। ବାରମ୍ବାର ଯେହେତୁ ଲୋକ ପ୍ରତିନିଧି ଆମେ, ଲୋକ ଆମକୁ ପଠେଇଛନ୍ ସେନ୍କେ, ସେଥିର୍ଲାଗି ଆମେ ଯାଇକିରି ସେନେ ବାରବାର ଉପସ୍ଥାପନା କଲୁ। ସେ ଜିନିଷ ନି ଶୁଣିଲା ପରେ ମୁଇଁ ଭାବିଲି ଯେ ଛେଳି ଗୁଡ଼େ ନେଇକିରି ଗଲେ ସେ ଯଦି ତା'ର ଯଦି ନିଜେ କହିବା ବୋଲେ ବିଲ୍ ହେବା ବୋଲି ମୁଁ ଚିନ୍ତା କଲି, ଆର ଛେଳିକି ଧରିକି ଯାଇଥିଲି।